ଏବେ ହେଇସାରିଛି ଆମ ଫ୍ଲାଗ ହୋଷ୍ଟିଂ। ଏବେ ଦେଖିପାରୁଥିବେ ପତାକା କେମିତି ଉଡୁଛି ପୁରା। ଆଉ ଏଇଠି ଛୁଆଙ୍କୁ ସେଉ ବୁନ୍ଦି ଦିଆ ହେଇଗଲାଣି। ସେ ସବୁ ଖୁସି ତ ପ୍ରସ୍ତୁତ ହେଇଯାଇଛି। ତାପରେ ଏଇଠି ଆମର ଦିଲେଇ ଖାଇବା ଦାୟିତ୍ୱରେ ଅଛନ୍ତି। ଆଉ ଏଠି ଡାଲି ପୁରା ଗରମ, ଆଉ ଏଠି ଖଟା, ଆଉ ଏଠି ପୋଟଳ କୁରୁମା, ଆଉ ଏଠି କଣ ମିକ୍ସଚର, ଆଉ ଏଠି ପାସ୍, ଆଉ ଏଠି ପନିରଟା ଥୁଆ ହେଇଛି, ହେଇନି ପ୍ରସ୍ତୁତ ହବ। ହ୍ୟାଲୋ ଗାଇସ୍, ଦିସ୍ ଇଜ୍ ୟୁର ଅଂଶୁମାନ। ମୁଁ ଆପଣଙ୍କୁ ନେଇ ଆସିଛି ମୋର ଆଉ ଏକ ଭିଡ଼ିଓ, ଯେଉଁଥିରେ କି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଲା ଅଗଷ୍ଟ 15, ଭାରତ ମାତା କି ଜୟ। ଆଉ ଆଜି ଅଗଷ୍ଟ 15 ଯେହେତୁ, ସେଥିପାଇଁ ପତାକା ଉତ୍ତୋଳନ ହେବାକୁ ଆସୁଛୁ ଆଜି ଆମ ବିଦ୍ୟାଳୟକୁ। ଆଉ ଦେଖାଉଛି ଆଜି ଆମ ବିଦ୍ୟାଳୟ, ଆମେ ହେଲୁ ସେଥିରେ ପୂର୍ବତନ ଛାତ୍ର। ଆଉ ଏଠି ବସିଛନ୍ତି ଆମ ଭାଇ ଆମ ବ୍ଲକକୁ। ଆଉ କ'ଣ କହିବାକୁ ଚାହିଁ ଆମର ଏଠି ବସିକି ପଢ଼ୁଛନ୍ତି ପେପର। ଏଇଟା ଆମ ଏପଟ ଛୋଟ ଗେଟ୍ଟା, ସେପଟ ଅଛି ବଡ଼ ଗେଟ୍ଟା। ଏଇଟା ଆମ ଏଣ୍ଟ୍ରି। ଆଉ ସେଠି ଏପଟେ ଅଛି ମାଆଙ୍କ ମନ୍ଦିର, ସେପଟୁ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ମାନେ ଏପଟେ ଏଣ୍ଟ୍ରିଟା ମାନେ ଚାଲିଗଲା ପାଇଁ ଏଣ୍ଟ୍ରିଟା ଏପଟେ ଚାଲିକି ପଶିବା। ଆଉ ସେପଟେ ହେଲା ବଡ଼ ଗାଡ଼ି ପଶୁଛି। ଆଉ ଏଠି ରହିଛି ଆମ ଏମିତି ଛୋଟ ବିଲ୍ଡିଂ। ଆଉ ଆଉ ଏଠି ଆମର ରହିଛି ଏମିତିକି ସବୁ ହେଇଛି ଆମର ଆୟୋଜନ। ଆଉ ଏଠି ଷ୍ଟେଜ୍, ଆଉ ଏଠି ସେଟଅପ୍ ଚାଲିଛି କ୍ୟାମେରାର। ଆଉ ଦେଖଉଛି ମୁଁ ଏପଟେ ମାଆଙ୍କ ମନ୍ଦିରକୁ ଆଶ୍ରମକୁ ଯାଇକି ଆପଣମାନଙ୍କୁ ବ୍ଲଗରେ ଦେଖଉଛି କେମିତି। ଆଉ ଏଟା ହେଉଛି ମାଆଙ୍କ ମନ୍ଦିର। ଏଟା ହେଉଛି ମାଆଙ୍କ ମନ୍ଦିର। ଏବେ ପତାକା ଉତ୍ତୋଳନ ପାଇଁ ଡାକିଲେଣି। ସେଠୁ ଆସିକି ଏଠି ଆପଣମାନଙ୍କୁ ଦେଖେଇବେ ଆର ସିନେମା। ପତାକା ଉତ୍ତୋଳନ ପାଇଁ ଆୟୋଜନ ଚାଲିଛି। ଆଉ ଏବେ ପତାକା ଉତ୍ତୋଳନ ଆମର ପତାକା ଉତ୍ତୋଳନ ହେଇଯିବ। ଆଉ ଅଳ୍ପ ପିଲା ଅଛନ୍ତି, ଆଉ କିଛି ପିଲା ଆସିନାହାନ୍ତି ବି। ଆଜି ପାଗ ଭଲ ଦେଇଛି। ଆଉ ରାଷ୍ଟ୍ରଗାନ ବାଜିଲା ବେଳେ ମୁଁ ବ୍ଲଗଟିକୁ କରିପାରିବିନି। ଆଉ ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଆମର ସରିଯାଇଛି ଫ୍ଲାଗ ହୋଷ୍ଟିଂ କାର୍ଯ୍ୟକ୍ରମ। ଆଉ ଏବେ ବର୍ତ୍ତମାନ ସମୟ ହେଉଛି ମିଷ୍ଟାନ୍ନ ବଣ୍ଟନର। ଆଉ ଏବେ ପିଲାମାନେ ମିଷ୍ଟାନ୍ନ ଖାଇବେ। ଆଗକୁ ବି ଅଛି ବହୁତ ସାରା ପ୍ରୋଗ୍ରାମ, ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ ହେଇକି ରହିଥାନ୍ତୁ। ମୁଁ ସବୁ ପ୍ରୋଗ୍ରାମ ଆଜି ଆପଣମାନଙ୍କୁ ଦେଖେଇବି। ବଢ଼ିଆ ଲାଗିବ ଆପଣମାନଙ୍କୁ ବ୍ଲଗ। ଆଉ ଯଦି ଭଲ ଲାଗୁଥିବ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଏବେ ମିଷ୍ଟାନ୍ନ ବଣ୍ଟନ ଚାଲିବ, ଦେଖଉଛି। ଆଉ ଏଠି ଛୁଆଙ୍କୁ ସେଉ ବୁନ୍ଦି ଦିଆ ହେଇଗଲାଣି। ସେ ସବୁ ଖୁସି ତ ଏଠି ସେଉ ବୁନ୍ଦି ଦିଆ ଚାଲିଛି। ଲାଇନରେ ସବୁ ନଉଛନ୍ତି ଦେଖନ୍ତୁ। ଏବେ ଛୁଆଙ୍କ ସହିତ ଆମର ବି ସେଉ ବୁନ୍ଦି ଆସିଯାଇଛି ଖାଇବାକୁ। ପୁରା ଅଲଗା ପ୍ରକାର ମଜା ଲାଗୁଛି। ମାନେ ଛୋଟବେଳର ସବୁ ସ୍ମୃତି ମନେ ପଡ଼ିଯାଉଛି ଏବେ ଆଉ ସେଉ ବୁନ୍ଦି ଖାଇବାରେ। ଆଉ ଦେଖନ୍ତୁ ସେଉ ବୁନ୍ଦିଟା ଦେଖିପାରୁଥିବେ। ଆଉ ଏବେ ଖାଇବା ସେଉ ବୁନ୍ଦି। ଆଉ ସେଉ ବୁନ୍ଦି ଖାଇସାରିକି ଆଗକୁ କ'ଣ କ'ଣ ରହୁଛି ଟିକେ ଯିବା ମାଆଙ୍କ ମନ୍ଦିର। ଆଉ ସେଠି ମନ୍ଦିରରେ ଯାଇକି ଆପଣମାନଙ୍କୁ ଦେଖଉଛି। ଆଉ କିଛି ରହିଛି ଆମ ମାଆଙ୍କ ମନ୍ଦିର। ଆଉ ଏଠି ଆଉ ଏବେ ଭିତରେ ପ୍ରଣାମ ସାରିକି ଆସିଯାଇଛୁ। ଆଉ ମାନେ ଭିତର ବସିବେ ମାନେ ଶାନ୍ତି, ମାନେ ଏତେ ଶାନ୍ତି ଭିତରଟା କହିବି ପିସ୍, ପୁରା ପୁରା ଶାନ୍ତି। ଆଉ ଏବେ ଆମର ସେଠି ସଭା ହେବ। ସଭାରେ ଯାଇକି ଉପସ୍ଥିତ ରହିବାକୁ ପଡ଼ିବ। ସଭା ପରେ ଅଛି ମାତୃ ପ୍ରସାଦ ସେବନ
ଅଛି 1 ବେଳକୁ। ତାପରେ ଯିବା ସଭାକୁ, ସଭାରେ କ'ଣ କ'ଣ ହେଉଛି ଦେଖିବେ। ଆଗକୁ ବ୍ଲଗ୍ରେ ଆହୁରି ଭଲ ହେବାକୁ ଯାଉଛି ବ୍ଲଗ୍। ଆଉ ଏପର୍ଯ୍ୟନ୍ତ ଯଦି ବ୍ଲଗ୍ଟି ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରନ୍ତୁ। ଏବେ ଆସିକି ସଭାରେ ପହଞ୍ଚାଇଛି, ପଛପଟେ ଏମିତି ସଭା ଅଛି। ଏଠି ଆମ ଫେଭରାଇଟ୍ ଭାଇ ବସିଛନ୍ତି, ଦେଖନ୍ତୁ ଆମ ବ୍ଲଗ୍କୁ କ'ଣ କୁହନ୍ତୁ ଟିକେ। ଆଉ ଏଠି ବସିଛନ୍ତି ଭାଇ, ପୁରା ମେଡିଟେସନ୍ ଅଛନ୍ତି। ଏମିତି ରହିଛି ସଭାର ଦୃଶ୍ୟ। ଆଉ ଏଠି ସବୁ ରୋଷେଇବାସ ପାଇଁ ପ୍ରସ୍ତୁତି ଚାଲିଛି। ଏଠି ଆଉ ଏଠି ଛଣାଛଣି ହେଇଛି, ଏଠି ରୋଷେଇବାସ ହେଉଛି। ଏବେ ଆମେ ଟିକେ ଜଳଖିଆ କରିଦେବା, ଉପମା ଘୁଗୁନି କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ ଆମର ଜଳଖିଆ ପଳେଇ ଆସିଛି, ଉପମା ଘୁଗୁନି ଖାଇସାରିକି ଆପଣମାନଙ୍କ ସହିତ ସଭାରେ ଦେଖାହେବି। ଆଉ ସଭା ଆମର ଷ୍ଟାର୍ଟ ହେଇଗଲାଣି। ସବୁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ବସି ଯାଇଛନ୍ତି ସଭାରେ, ଆମେ ବି ବସିଯିବା। ଆଉ ସଭା ସରିଲେ ଯାହା ଯାହା ହବ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଆଉ ମାନେ ଆମ ସ୍କୁଲ ଉପରେ ଛାତ ଉପରେ ଭିୟୁଟା ଦେଖନ୍ତୁ। ଏଠି ପିଲାମାନେ ବାସନ ଫାସନ ଧୋଉଛନ୍ତି। ଆଉ ଏମିତି ଅଛି କିଛି ନଜାରାଟା ଆମ ସ୍କୁଲ ଉପର ଦୃଶ୍ୟ। ଏଠି ଟେଣ୍ଟଟା ମରା ହେଇଛି। ଏଠି ବିଲ୍ଡିଂ, ଏପଟେ ଗୋଟେ ବିଲ୍ଡିଂ। ଏଇଠି ତ ମାଙ୍କ କୃପା ମନ୍ଦିରଟା ଅଛି। ଏଠି ସବୁ ଚଲାଚଲି କରୁଛନ୍ତି। ଆଉ ଏପଟେ ଆମର ଭାରତ ମାତା କି ଜାତୀୟ ପତାକା କି ଜୟ ପ୍ରସ୍ତୁତ ହେଇଯାଇଛି। ତାପରେ ଏଇଠି ଆମର ଦିଲ୍ଲୀ ଖାଇବା ଦାୟିତ୍ୱରେ ଅଛନ୍ତି। ଆଉ ଏଠି ଡାଲି ପୁରା ଗରମ, ଆଉ ଏଠି ଖଟା, ଆଉ ଏଠି ପୋଟଳ କୁରୁମା, ଆଉ ଏଠି କ'ଣ ମିକ୍ସଚର, ଆଉ ଏଠି ପାସ୍। ଆଉ ଏଠି ପନିରଟା ଥୁଆ ହେଇଛି, ହେଇନି, ପ୍ରସ୍ତୁତ ହବ ପନିର, ଚିଲି ପନିର। ଆଉ ଏଠି ଭାଇ ଆମର ରୋଷେଇ ଦାୟିତ୍ୱରେ ଅଛନ୍ତି। ଭାଇ କ'ଣ ରୋଷେଇ ପୁରା ଓକେ ତ? ଓକେ ରେଡି ଚାଲିଛି ପନିର। ଆଉ ପନିରଟା ସେଇଠି ଦେଖିଥିଲେ, ସେଇଟା ପ୍ରସ୍ତୁତ ହେଉଛି ଏବେ। ଆଉ ଏଇଠି ସବୁ ଭାଇ ମାନେ ବସୁଛନ୍ତି। ଆଉ ଏଠି ରୋଷେଇର କିଛି ଏମିତି ଭିୟୁ ଅଛି। ଆଉ ଆମେ ଏଠି ଅଛୁ ସବୁ। ଆଉ ଆମେ ପୂର୍ବତନ ଛାତ୍ରଛାତ୍ରୀ ମାନେ ସବୁ ଏଠି ଦାୟିତ୍ୱରେ ବୁଝିକି କରୁଛୁ। ସେଥିପାଇଁ ଅବସ୍ଥା ଦେଖିପାରୁଥିବେ, ପୁରା ଝାଳ ନାଳ ହେଇଯାଇଛୁ। ଏମିତି କାମ କରୁଛୁ, ସ୍କୁଲ ପାଇଁ କାମ କରୁଛୁ, ଖୁସି ଲାଗୁଛି। ଏପର୍ଯ୍ୟନ୍ତ ଯଦି ବ୍ଲଗ୍ଟା ଭଲ ଲାଗୁଛି ଆପଣମାନେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆମ ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଏଠି ବାଡ଼ୁଛନ୍ତି ଜେଠି, ବାଦଲ, ଜୟଦେଇ। କ'ଣ ବାଡ଼ୁଛ ତମ ଦାୟିତ୍ୱଟା? ଖଟା। ପିଣ୍ଟୁ ଭାଇ କ'ଣ ତମର? ପୋଟଳ। ଇଏ ତମ ସ୍ପେଶାଲ ବଡ଼ହାଳି। ଆଉ ପନିର କ'ଣ ସାବାସ। ଆଉ ଏବେ ବର୍ତ୍ତମାନ ସମୟ ହେଇଛି ଆମର ଖାଇବାର। ଆଉ ଏବେ ଆସିକି ଖାଇବା ନେଇକି ପହଞ୍ଚାଇଛୁ କାମ ସାରିକି। ଆଉ ଦେଖଉଛି ଖାଇବା କ'ଣ ଅଛି। ଏଠି ଅଛି ଭାତ, ଡାଲି, ଚଣା ପନିର, ଆଉ ମିକ୍ସଚର, ପୋଟଳ। ଏବେ ଖାଇବା। ହଁ ଏବେ ଅଛି ସ୍କୁଲର ଟିକେ କହୁନୁ କ'ଣ ହେଲା? ଟେଷ୍ଟ ପୁରା 1 ନମ୍ବର। ଏବେ ଖାଇସାରିକି ପୁରା ତ ଖାଇବା ପୁରା 1 ନମ୍ବର ଅଛି। ଆଉ ରୋଷେଇ ପୁରା ଆଶ୍ରମ ଖାଇବା, ପୁରା ମନ୍ଦିର ଖାଇବା ଭଳିଆ ଲାଗୁଛି। ଆଉ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଗକୁ କ'ଣ କହୁଛି ଦେଖଉଛି। ଆଉ ମୁଁ ଏଠି ଖାଇବାର ଏନ୍ଜୟ କରୁଛି। ଆପଣମାନେ ବ୍ଲଗ୍କୁ ଏନ୍ଜୟ କରିଥାନ୍ତୁ। ଏପର୍ଯ୍ୟନ୍ତ ଯଦି ବ୍ଲଗ୍ଟା ଭଲ ଲାଗୁଛି ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଏବେ ଖାଇ ପିଇ ସାରିକି ଆସିଯାଇଛୁ, ଏବେ ବସିଛୁ ଏଠି। ଆଉ ଭାଇ ଟିକେ କ'ଣ କୁହନ୍ତୁ ଆଜିର ଆମ ପ୍ରୋଗ୍ରାମ୍ ବିଷୟରେ? ପ୍ରୋଗ୍ରାମ୍ ଗ୍ରାଣ୍ଡ ସକ୍ସେସ୍। ଆଉ ବହୁତ କାମ ଆଜି କଲା ଅଂଶୁମାନ। ତାର ବ୍ଲଗ୍କୁ ବହୁତ ଲୋକ ସେୟାର କରିବେ। ବହୁତ ଦେଖନ୍ତୁ, ତାର ବ୍ଲଗ୍ ଗୁଡ଼ିକ ସବୁ ଦେଖନ୍ତୁ, ବହୁତ ଶିକ୍ଷଣୀୟ ହେବ। ଆମ ଭାଇ ଆମର କ୍ଲାସ୍ ଟିଚର୍ ଥିଲେ, ବହୁତ ମାନେ ଭଲ ପଢ଼ଉଥିଲେ। ଆଉ ଏପଟେ ଆଉ ଜଣେ ଭାଇ ଆମର ବସିଛନ୍ତି। ଆଉ ଆଜିର ଯଦି ବ୍ଲଗ୍ଟା ଭଲ ଲାଗିଥାଏ ଆପଣମାନଙ୍କୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବେ। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ଗୁଡ୍ ବାଇ, ଟିଲ୍ ଦେମ୍, ଟେକ୍ କେୟାର।